ବହୁତ ଦିନ ପରେ ମୁଁ ମାମୁଁ ଘରକୁ ଆସିଛି ତ, ସେଥିପାଇଁ ଆମର ବଣଭୋଜି ହଉଛି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। ମାଉସୀ, ମୁଁ, ବାବୁ, ଆମେ ସମସ୍ତେ ମିଶିକି ଯାଉଛୁ। ଆହୁରି ପିଲାଙ୍କୁ ଡାକିକି ଅଧା ବାଟରୁ ନେଇଯିବୁ। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ। ଆମେ ଆଜି ଆମ ଝରଣା ପାଖରେ ଫିଷ୍ଟ କରିବାକୁ ଯାଉଛନ୍ତି। କଣ ସେଇଟା ମତେ ବି ଜଣା ନାହିଁ କି ମାଉସୀଙ୍କୁ ଜଣା ନାହିଁ। ଯାହା ପାଇବା ତା ଫିଷ୍ଟ କରିବା। ଘରେ ତ କିଛି ନଥିଲା, ବାସ୍ ଫିଷ୍ଟ କରତେ ମନ ହେଲା ବୋଲି ଆମେ ବଣକୁ ପଳେଇ ଆସିଲେ। ଏମିତି କିଛି ଆମକୁ ଛତୁ ମିଳିଲା। ଛତୁ ଗୋଟଉ ଗୋଟଉ ମାଉସୀ ଆମର କଣ କରିଛନ୍ତି କହିବି ନା, ପତ୍ର ତୋଳିକି ଖଲି ତିଆରି କରିକି କେତେବେଳେ ଯାଇକି କୁରକୁଟି ଝାଡିଛନ୍ତି। ତାପରେ ଆମେ ଛତୁ ପାଇଲୁ। ଛତୁ ପାଇକି ମାଉସୀଙ୍କୁ ଦେଲି। ବିଭିନ୍ନ ପ୍ରକାର ଛତୁ ନୁହଁ, ଦି ପ୍ରକାର ଛତୁ। ତାପରେ ଆମେ ଆସିକି ନଈ କୂଳରେ ପହଞ୍ଚି ଗଲୁ। ମୁଁ ଭଲ ଭାବରେ ଛତୁକୁ ଧୁଆ ଧୋଇ କରିଦେଲି। ତାପରେ କଢେଇରେ ରଖିକି ହଳଦୀ ପକେଇକି ତାକୁ ଫେରେ ଭଲ ପାଣିରେ ଧୋଇଦେଲି। ତାପରେ ଶାମୁକା ଗେଣ୍ଡା ଗୋଟେ ଆଣିଲୁ। ଆରେ ଏଇ ଛୁଆ, ନେଇ ରଖିଦବୁ ଯା। ଇଏ ବି କୋଉ ଶୁଣିବାର ଅଛି? ଏରେ ତୁ ଯା, ନେଇ ରଖିଦବୁ। ତାପରେ ଆମେ ଛେଚା ଛେଚି କରିଦେଲୁ। ଛେଚା ଛେଚି କରିସାରିଲା ପରେ ଖୋଳର ସବୁ ବାହାର କରିଦେଲୁ। ଗେଣ୍ଡାକୁ ବି ଖୋଳରୁ ବାହାର କରିଦେଲୁ। ଶାମୁକା ସହିତ ଆମର ଛତୁକୁ ବି ଭଲ ଭାବରେ ଧୁଆ ଧୋଇ କରିକି ଏମିତି ଭାଜି ନେଲୁ। ଭାଜି ନେଲା ପରେ ଆହୁରି ଫେରେ ତାକୁ ଭଲ ପାଣିରେ ଧୁଆ ଧୋଇ କରିଦେଲୁ। ତାପରେ କଢେଇରେ ପକେଇକି ହଳଦୀ, ଲୁଣ, ତା ସହିତ ଚିଲି ଆମ ସସ୍, ତା ସହିତ ଟମାଟୋ ସସ୍, ତା ସହିତ ସୋୟା ସସ୍ ସବୁ ମିଶେଇକି ତାକୁ ଗୋଟେ ତରକାରୀ କରିଦେଲୁ। ତାପରେ ଏପଟେ ଆମର ମଇଦା ଚକଟିକି ତାକୁ ଏମିତି ମୋମୋ ଟାଇପ ର କରୁଛୁ। ଆମର ମଣ୍ଡା ପିଠା ହେଇଯିବ ନା କଣ ଆଉ, ଦେଖିବା ଆଉ, ଯାହା ହଉଛି ହଉ। ଆଉ ଭଲ ଭାବରେ ଚାହୁଁଥିଲେ ଆମେ ଫିଷ୍ଟ କରିବା ପାଇଁ, ଏଇଟା ହିଁ ତ ଭଲ ଫିଷ୍ଟ। ଏଇଟା ତ ବହୁତ ବଢିଆ ଲାଗିବ। ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଭିତରଟା କେତେ ଭଲ ଭାବରେ ସିଝି ଯାଇଛି ଆଉ କଲରଟା ବି କେମିତି ଆସିଛି। ଖାଇକି ଦେଖିବା। ଆହା, ବହୁତ ଟେଷ୍ଟ ହେଇଛି। ଏଇ ଛୁଆ ଦିଟା ବି ଖାଉଛନ୍ତି ଟମାଟୋ ସସ୍ ସହିତ। ମାଉସୀ ବି ଆମର ଖାଇଲେ। ବହୁତ ହିଁ ବଢିଆ ଲାଗିଲା। ତାପରେ ଆମେ ଘରକୁ ପଳଉଛୁ। Bye bye.